ଭୁବନେଶ୍ୱର ଦକ୍ଷତା ବିକାଶ କେନ୍ଦ୍ର ପରିଦର୍ଶନ କରିଛନ୍ତି ଜାମ୍ମୁ କାଶ୍ମୀର ଉପରାଜ୍ୟପାଳ ମନୋଜ ସିହ୍ନା। ଗାଡ଼ ପନର ଦିଆଯିବା ସହ ଓଡ଼ିଆ ପରମ୍ପରା ଅନୁଯାୟୀ ଉପରାଜ୍ୟପାଳଙ୍କୁ ସ୍ୱାଗତ କରିଥିଲେ ଛାତ୍ରଛାତ୍ରୀ। ଇଣ୍ଡିଆନ୍ ଅଏଲ୍ ପରିଚାଳିତ ଏହି ଦକ୍ଷତା ବିକାଶ ସଂସ୍ଥାନ ପକ୍ଷରୁ ଛାତ୍ରଛାତ୍ରୀଙ୍କୁ ଯୋଗାଇ ଦିଆଯାଇଥିବା ଉତ୍ତମ ଭିତ୍ତିଭୂମି ଏବଂ ପ୍ରଶିକ୍ଷଣ ପାଠ୍ୟକ୍ରମକୁ ଉଚ୍ଚ ପ୍ରଶଂସା କରିଛନ୍ତି ଉପରାଜ୍ୟପାଳ ମନୋଜ ସିହ୍ନା। ଅନୁଷ୍ଠାନର ସ୍ମାର୍ଟ କ୍ଲାସରୁମ୍, ବିଭିନ୍ନ ପରୀକ୍ଷାଗାର, ଶ୍ରେଣୀଗୃହ ଓ ୱାର୍କସପ୍ ଇତ୍ୟାଦି ବୁଲି ଦେଖିଥିଲେ ଜାମ୍ମୁ ଓ କାଶ୍ମୀର ସରକାରଙ୍କ ଦକ୍ଷତା ବିକାଶ ଟିମ୍। ଜାମ୍ମୁ କାଶ୍ମୀର ସରକାରଙ୍କ ଦକ୍ଷତା ବିକାଶ ବିଭାଗ ଏବଂ ଏସ୍ଟିଆଇ ଭୁବନେଶ୍ୱର ସହଯୋଗ ନେଇ ଆଲୋଚନା ହୋଇଛି। ଭାରତ ସରକାରଙ୍କ କୌଶଳ ବିକାଶ କେନ୍ଦ୍ର ଓଡ଼ିଶାର ଯୁବପିଢ଼ିଙ୍କ ଆକାଂକ୍ଷା ପୂରଣ କରୁଛି ବୋଲି କହିଛନ୍ତି ଜାମ୍ମୁ କାଶ୍ମୀର ଉପରାଜ୍ୟପାଳ। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।